ଏବେ ଯାଉଛୁ ପାଖାପାଖି ହେଇଗଲୁଣି, ସେପଟେ ସବୁ ପାଣି ଫାଣି ସ୍ପ୍ରେ ଚାଲିଛି, ଲୋକ ସବୁ ମାଗଣା ଖାଇବା ପାଇଁ ପାଖାପାଖି ହେଇଗଲୁଣି। ଏଠି ଆଉ ଗୋଟେ ମିନିଟ୍ ଲାଗିଯିବ ଯାଇକି ପହଞ୍ଚିଲା। ରଥ ପାଖରେ ଆସିକିରି ପହଞ୍ଚିଗଲୁ, ଆଉ ଏଇଠି ହେଲେ ପ୍ରବଳ ଲୋକ ସବୁ କିଛି କିଛି ଜାଗାରେ କୀର୍ତ୍ତନ ସବୁ ହେଉଛି। ଚନ୍ଦନ ମଜା ପାଇଯିବେ ପାଇଯିବେ। ଚାଲ ଚାଲ ପଡ଼ା ପଣ୍ଡା ଏଇନା ଯିବେ ନା ପ୍ରଭୁଙ୍କ ପାଖରେ ପୁରା ଏବେ ରାଜାଙ୍କ ଚେରା ପହଁରା ଚାଲିଛି ବଳଭଦ୍ରଙ୍କ। ବ୍ରେକ୍ ହେଇଛି, ଯିବ ଆଉ ଟିକେ ବହୁତ ସାରା ଯିବ ବହୁତ ସାରା ଲୋକ ଅଛି। ରଥ ଏଇଟା ଲେଫ୍ଟ ସାଇଡ଼୍
ଲୋକ ପୁରା ଲାଷ୍ଟ ପର୍ଯ୍ୟନ୍ତ ବଳଦାନ୍ତର ସାତ ବର୍ଷ ସବୁ ଲୋକମାନେ ଠିଆ ହେଇଛନ୍ତି, ଏପଟେ ବି ସାତ ଉପରେ ବି ବହୁତ ସାରା ଲୋକ ଲକ୍ଷ ଲକ୍ଷ ଭକ୍ତ ଅଛି। ଲୋକମାନେ ସବୁ ତଳେ ବସିଛନ୍ତି ଏମିତି ପୁରା ଫୁଟପାଥରେ, ଆଗେ ଯାଉଛୁ ଏବେ ଦୁଇ ଜଣ ଇଚ୍ଛାରେ ବହୁତ ସାରା ଦୋକାନ।